ନମସ୍କାର ଫ୍ରେଣ୍ଡସ୍, ଆଜିର ଓଡ଼ିଆ ରଚନା, ଯେକୌଣସି ଜଣେ ମହାପୁରୁଷଙ୍କ ବ୍ୟକ୍ତିତ୍ୱ କିପରି ତୁମ ଜୀବନକୁ ପ୍ରଭାବିତ କରିଛି ତାହା ବର୍ଣ୍ଣନା କର। ମହାପୁରୁଷମାନେ ସମାଜର ଏମିତି ଆଲୋକ ସ୍ତମ୍ଭ, ଯେଉଁମାନେ ସେମାନଙ୍କର କର୍ମ ଏବଂ ଆଦର୍ଶ ମାଧ୍ୟମରେ ସମାଜକୁ ପ୍ରକାଶିତ କରନ୍ତି। ସେମାନେ ହେଉଛନ୍ତି ଏମିତି ବ୍ୟକ୍ତି ଯାହାଙ୍କର ଜୀବନ ଓ କର୍ମ ସମସ୍ତଙ୍କ ପାଇଁ ପ୍ରେରଣାର ମାର୍ଗ ହୁଏ। ସେମାନଙ୍କର ଜୀବନ ଏକ ପାଠ୍ୟ, ଯାହା ଆମର ଜୀବନକୁ ଜୀବନ୍ତ କରିବାର ମାନ ଶିଖାଏ। ମୋ ଜୀବନରେ ଏମିତି ଜଣେ ମହାପୁରୁଷ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ତାଙ୍କର ଜୀବନ ଏବଂ ଶିକ୍ଷା ମୋ ଜୀବନ ଉପରେ ଗଭୀର ପ୍ରଭାବ ପକାଇଛି। ସ୍ୱାମୀ ବିବେକାନନ୍ଦଙ୍କ ପ୍ରକୃତ ନାମ ନରେନ୍ଦ୍ରନାଥ ଦତ୍ତ। ସେ 1863 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଅତ୍ୟନ୍ତ ପ୍ରତିଭାଶାଳୀ ଏବଂ ଧାର୍ମିକ ଚିନ୍ତାର ଅଧିକାରୀ ଥିଲେ। ନିଜର ଅନନ୍ୟ ପ୍ରତିଭା ପାଇଁ ସେ ପିଲାଟି ଦିନରୁ ପ୍ରସିଦ୍ଧ ଥିଲେ। ରାମକୃଷ୍ଣ ପରମହଂସଙ୍କ ଶିଷ୍ୟ ହିସାବରେ ସେ ଜୀବନର ଏକ ନୂତନ ଦିଗ ଦେଖିଥିଲେ। ସ୍ୱାମୀ ବିବେକାନନ୍ଦ 1893 ମସିହାରେ ଚିକାଗୋ ବିଶ୍ୱଧର୍ମ ସମ୍ମିଳନୀରେ ତାଙ୍କର ଶାନ୍ତି ଓ ସାମ୍ପ୍ରଦାୟିକ ଏକତାର ସନ୍ଦେଶ ଦେଇ ସମ୍ପୂର୍ଣ୍ଣ ଦୁନିଆର ମନକୁ ଜିଣିଥିଲେ। ତାଙ୍କର ବାଣୀ ଏବଂ ଆଦର୍ଶ ବିଶ୍ୱ ଜନତାକୁ ଆଜି ମଧ୍ୟ ପ୍ରେରଣା ଦେଉଛି। ସ୍ୱାମୀ ବିବେକାନନ୍ଦଙ୍କର ବାଣୀ, "ଉଠ, ଜାଗ୍ରତ ହୁଅ ଏବଂ ଲକ୍ଷ୍ୟରେ ପହଞ୍ଚିବା ଯାଏ ବନ୍ଦ ହୁଅ ନାହିଁ", ମୋ ଜୀବନର ମୁଖ୍ୟ ମନ୍ତ୍ର ହୋଇଛି। ତାଙ୍କର ଆଦର୍ଶ ମୋତେ ମୋ ଜୀବନରେ ସଫଳତାର ଲକ୍ଷ୍ୟ ହାସଲ କରିବା ପାଇଁ ଅବିରତ ପ୍ରୟାସ କରିବାର ଶିକ୍ଷା ଦେଇଛି। ତାଙ୍କର ଧାର୍ମିକ ଚିନ୍ତାଧାରା ଏବଂ ସେବାର ଆଦର୍ଶ ମୋତେ ଜୀବନରେ ନିଷ୍ଠାର ଅର୍ଥ ବୁଝିବାରେ ସାହାଯ୍ୟ କରିଛି। ସ୍ୱାମୀ ବିବେକାନନ୍ଦଙ୍କର ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ହେଉଛି ସମାଜ ସେବା ପ୍ରତି ମୋର ଆସକ୍ତି। ସେ ଶିଖାଇଛନ୍ତି ଯେ ମଣିଷର ସେବା ହେଉଛି ଈଶ୍ୱର ସେବା। ଏହା ମୋତେ ଏକ ଦାୟିତ୍ୱ ଭାବରେ ସମାଜ ପ୍ରତି କାମ କରିବାରେ ପ୍ରେରିତ କରିଛି। ମହାପୁରୁଷମାନଙ୍କ ଜୀବନ ଆମ ପାଇଁ ପ୍ରେରଣାର ସ୍ରୋତ। ସେମାନଙ୍କ ଜୀବନୀକୁ ଅଧ୍ୟୟନ କଲେ ଆମେ ଜୀବନର ସତ୍ୟତାକୁ ବୁଝିପାରିବା। ସ୍ୱାମୀ ବିବେକାନନ୍ଦଙ୍କ ଜୀବନର ଶିକ୍ଷା ମୋ ଜୀବନକୁ ସଫଳତା ମାର୍ଗରେ ପରିଚାଳିତ ହେବାକୁ ପ୍ରେରିତ କରିଛି। ସବୁ ମହାପୁରୁଷଙ୍କର ଜୀବନୀ ଅତ୍ୟନ୍ତ ଶିକ୍ଷଣୀୟ, ଯାହାକୁ ଅଧ୍ୟୟନ କଲେ ଆମେ ନିଶ୍ଚିତ ରୂପେ ଲକ୍ଷ୍ୟବନ୍ତ ହୋଇ ଆମ ଜୀବନକୁ ଏକ ନବ ଦିଗରେ ନେଇଯାଇପାରିବା। ଧନ୍ୟବାଦ।